हाय ସେମାନେ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ଆପଣ ବହୁତ ଭଲ ଥିବେ ଖୁସି ଥିବେ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ ଚାଲନ୍ତୁ ଯିବା ଆମେ ଗାଧୋଇବା ପାଇଁ କାହିଁକିନା ରାତି ଯାକ ଅନିଦ୍ରା ରହିକି ଆଉ ହନୁମାନ ଜୟନ୍ତୀ ପୁରା ଟେଣ୍ଟ ଫେଣ୍ଟ ମାରିକି ପୁରା ପୁରା ଆଜି ବହୁତ ସୁନ୍ଦର ପୁରା ସଜା ହେଇଛି ଚାଲନ୍ତୁ ଆମେ ଯିବା ଫଟାଫଟ ଗାଧୋଇ ପକାଇବା କାହିଁକିନା ମାଆ ରଖିଛି ସବୁ ଫୁଲ ଫୁଲ ରଖା ହେଇଛି ମନ୍ଦାର ଫୁଲ ସବୁ ଯାକ ରଖା ହେଇଛି ଚାଲନ୍ତୁ ଏବେ ଯିବା ଫଟାଫଟ ଗାଧୋଇବା ପାଇଁ କାହିଁକିନା ବହୁତ ଡେରି ହେଇଗଲାଣି ଆଇଲା ଟିକେ ରାତି 5ଟା ପାଖାପାଖି ହେଇଗଲା ସେଥିପାଇଁ ଉଠିଲା ଟିକେ 8ଟା ପାଖାପାଖି ହେଇଗଲାଣି ଆଉ ବହୁତ ନିଦ ହେଉଛି କାହିଁକିନା କାଲି ରାତି ଯାକ ଅନିଦ୍ରା ହେଇଛି ନା ସେଥିପାଇଁ ମୁଁ ଟିକେ ଉଠିଲା ଲେଟ୍ ହେଇଗଲା ଚାଲନ୍ତୁ ଫଟାଫଟ ଏବେ ଯିବା ଆମେ ଗାଧୋଇବା ପାଇଁ କାହିଁକିନା ବାରିପଟିଆକୁ ଚାଲନ୍ତୁ ମା ଆଣି ରଖିଦେଇଛନ୍ତି ପୁରା ପାଣି ବାଲ୍ଟିଟି ଆଉ ଚାଲନ୍ତୁ ଦେଖିପାରେ ବହୁତ ସୁନ୍ଦର ଫୁଲ ଫୁଲ ରଖା ହେଇଛି କାହିଁକିନା ଆଉ ଦେଖିବା ବେଳ ହେଲାଣି 8ଟା ପାଖାପାଖି ହେଲାଣି ଦେଖିପାରେ ବହୁତ ସୁନ୍ଦର ବେଳ ବାହାରି ପଡ଼ିଲାଣି କାହିଁକିନା ଆଜି ପଣା ସଂକ୍ରାନ୍ତି ମେରି ସଂକ୍ରାନ୍ତି ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କୁ ଦେଖିପାରିବେ ଭିଡ଼ିଓ ଭଲ ଲାଗିବ ଭିଡ଼ିଓ ଲାଇକ୍ କରିଦିଅ ସବସ୍କ୍ରାଇବ୍ କରିବେ ଚାଲନ୍ତୁ ଏବେ ଯିବା ଆମେ ଗାଧୋଇବା ପାଇଁ ଆମେ ଗାଧୋଇବା ପାଇଁ କାହିଁକିନା ବହୁତ ସୁନ୍ଦର ଭାବରେ ହେଇଛି ଆଉ ଚାଲନ୍ତୁ ଏବେ ଆମେ ଗାଧୋଇ ପକାଇବା ଆମ ଆଗରେ ସରିଗଲା ଗାଧୁଆ ଚାଲନ୍ତୁ ଏବେ ଝିଅ ଫଟାଫଟ ଡ୍ରେସ୍ ପିନ୍ଧିବା ଆଉ ଚାଲନ୍ତୁ ସାଙ୍ଗରେ ମୋ ଗାଧା ପାଧା ସରିଗଲା ଚାଲନ୍ତୁ ଫଟାଫଟ ଏବେ ଯିବା ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବା କାହିଁକିନା ଆଜି ବହୁତ ଡେରି ହେଲାଣି 9ଟା ପାଖାପାଖି ହେଲାଣି ଚାଲନ୍ତୁ ଏ ଯିବା ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ରେଡ଼ି ହେଇଯିବା ଚାଲନ୍ତୁ ଆଉ ରେଡ଼ି ହେଇଗଲାଣି ଚାଲନ୍ତୁ ଏବେ ଯିବା ଆମେ ଫଟାଫଟ ପିନ୍ଧା ହେଇଗଲାଣି ଚାଲନ୍ତୁ ଏବେ ଆମେ କବାଟ ସବୁ ପକେଇବାର ଅଛି କାହିଁକିନା ବହୁତ ଡେରି ହେଇଗଲାଣି କବାଟ ପକେଇକି ଚୋର ବୋଇଯିବ ସେଥିପାଇଁ ଟିକେ ପକେଇଦେବା କବାଟ ଆଉ ଚାଲନ୍ତୁ ମେନ୍ କବାଟ ପଡ଼ିଗଲା ଆଉ ସେକେଣ୍ଡ କବାଟ ପକେଇଦେବା ଦେଖିପାରିବେ ସେମାନେ ବହୁତ ସୁନ୍ଦର ଭାବରେ ଆମର ପଦ୍ମ ଫୁଲ ଅଣା ହେଇଛି କାହିଁକିନା ଆଜି ହେଲା ହନୁମାନ ଜୟନ୍ତୀ ମନ୍ଥର ଉପରେ ରଖାହବ ହନୁମାନ ମନ୍ଦିର ଉପରେ ସେଥିପାଇଁ ଦେଖିବାରେ ବହୁତ ସୁନ୍ଦର ହେଇଛି ଆଉ କେହି ନିହାତି କମଳ ବସ କହିବେ ଦେଖିପାରିବେ এটা কোଣି କେମିତି ଅଣା ହେଇଛି ମୁଁ ତ ଜାଣିନି ଆଉ ମା ତ ଆଣିଛନ୍ତି ଚାଲନ୍ତୁ ଏ 3ଟା ଫୁଲ ନେଇକି ହନୁମାନ ମୁଣ୍ଡର ଉପରେ ରଖିବାର ଅଛି ହନୁମାନଙ୍କର ଆଉ ଚାଲନ୍ତୁ ଦେଖିବାରେ ସେମାନେ ବହୁତ ସୁନ୍ଦର ଭାବରେ ହେଇଛି ନା ମନ୍ଦିର ଫୁଲଟା ବହୁତ ଭଲ ଲାଗୁଛି ଏବେ ତ ସଜା ହେଇଗଲା ଚାଲନ୍ତୁ ଏବେ ଯିବା ଆମେ ମାଳ ଧରିକି ହନୁମାନ ମନ୍ଦିରକୁ କାହିଁକିନା ବହୁତ ସୁନ୍ଦର ଭାବରେ ମାଳ ହେଇଛି ମନ୍ଦାର ଫୁଲ ଟଗର ଫୁଲ ଏସବୁ ଗନ୍ଥା ହେଇକି ଆଉ ଚାଲନ୍ତୁ ଦେଖିବାରେ ବହୁତ ସୁନ୍ଦର ଭାବରେ ବହୁତ ଭଲ ଲାଗିଲା ମୋତେ କାହିଁକିନା ଆଉ କ'ଣ କହିବି ଆଉ ମୁଁ ତ ଉତ୍ତର ନାହିଁ ଆଉ କ'ଣ କରିବା ଚାଲନ୍ତୁ ଭଗବାନ ଦେଇଛନ୍ତି ଭଗବାନଙ୍କୁ ଗାଧବା ଚାଲନ୍ତୁ ଯିବା ଏବେ ମନ୍ଦିରକୁ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ମାଳଟେ ଗନ୍ଥା ହେଇଛି ଆଉ ନିହାତି କମେଣ୍ଟ ବକ୍ସ କହିବେ କାହିଁକିନା ବହୁତ ସୁନ୍ଦର ଭାବରେ ମାଳଟେ ଗନ୍ଥା ହେଇଛି ଦେଖିବାରେ ମନ୍ଦାର ଫୁଲ ଟଗର ଫୁଲ ଗନ୍ଥା ହେଇଛି ଆଉ ମୋତେ ତ ବହୁତ ଭଲ ଲାଗିଲା କାହିଁକିନା ଏଇଟା ହନୁମାନଙ୍କର ବେକରେ ପଡ଼ିବ କାହିଁକିନା ଆଜି ହନୁମାନ ଜୟନ୍ତୀ ଆଉ ବହୁତ ଭଲ ଲାଗିଲା ମୋତେ ଆଉ ଚାଲନ୍ତୁ ଦେଖିପାରିବେ
सरला मोर काम जदि वीडियो भल लगे वीडियो लाइक कर दो सब्सक्राइब करी निहाती कमेंट बॉक्स कर केमी लगुच रही जय जगन्नाथ।